ଚରଣ କମଳରେ କୋଟି କୋଟି ନମନ ଅର୍ପଣ କରି ଆପଣ ସମସ୍ତଙ୍କୁ ଧନ୍ୟବାଦ ଜଣାଇବାକୁ ଚାହୁଁଛି। ଏଇ ସ୍ୱାଭିମାନୀ ମାଟିର ସ୍ୱାଭିମାନୀ ଲୋକମାନେ, ଗୁରୁଜନ ମାନେ, ମା ମାନେ, ଯୁବକ ଭାଇ ବନ୍ଧୁ ମାନେ ଆଜି ଏତେ ଭାରି ମାତ୍ରାରେ ଆମ ବ୍ଲକ ଘେରାଉ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ଏବଂ ଦୁର୍ନୀତି ବିରୁଦ୍ଧରେ ଗୋଟେ ଆୱାଜ ଉଠେଇଛନ୍ତି, ସେଇଥିପାଇଁ ମୁଁ ଆପଣମାନଙ୍କୁ ମଧ୍ୟ ପ୍ରଣାମ ଜଣାଉଛି, ନମନ କରୁଛି। ଆଜି ଆମ ସହ ଉପସ୍ଥିତ ଅଛନ୍ତି ମୋ ବଡ଼ ଭାଇ ତଥା ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ପ୍ରବକ୍ତା ଡକ୍ଟର ସମ୍ବିତ ପାତ୍ର ମହୋଦୟ, ଏଇ ଅଞ୍ଚଳର ଏଇ ବ୍ଲକର ବରିଷ୍ଠ ନେତୃତ୍ୱ ଏବଂ ମୋ ପରିବାରର ବରିଷ୍ଠ ସଦସ୍ୟ ଶ୍ରୀ ରଘୁନାଥ ବଡ଼ୁ ମହୋଦୟ, ଆମ ମଣ୍ଡଳ ସଭାପତି ଶ୍ରୀ ଦୀନବନ୍ଧୁ ଜେନା ଏବଂ ଅନ୍ୟାନ୍ୟ ବରିଷ୍ଠ ଏବଂ କନିଷ୍ଠ ନେତୃମଣ୍ଡଳୀ, ତା ସହ ଏତେ ଭାରି ମାତ୍ରାରେ ଯୁବଶକ୍ତି ଏବଂ ମାତୃଶକ୍ତି ମଧ୍ୟ ଆସିକି ଯୋଗ ଦେଇଛନ୍ତି। ସେଇଥିପାଇଁ ମୁଁ ଭାବୁଛି ଆଜିର ଆମ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ସଫଳ ହେବ। ସମ୍ମାନ ବର୍ଷେ ତଳେ ମତେ ମନେ ଅଛି ଗୋଟେ ପଦଯାତ୍ରାରେ ଗୋଟେ ସ୍ୱର ଉଠିଥିଲା, କିଛି ବିଦେଶୀ ଶକ୍ତି, କିଛି ବିଦେଶୀ ଶକ୍ତି ଓଡ଼ିଶାକୁ ଲୁଣ୍ଠନ କରିଦେଇଛି। ଯିଏ ଏଇ ସ୍ୱର ଉଠେଇଥିଲେ ତାଙ୍କୁ ସର୍ବପ୍ରଥମେ ଗୋଟେ ପ୍ରଶ୍ନ, କିଏ ସେ ବିଦେଶୀ ଶକ୍ତି? ଯଦି ସତ୍ସାହସ ଅଛି ଆଜି ସ୍ପଷ୍ଟ କରନ୍ତୁ, ତାପରେ ତଥ୍ୟ ଉପସ୍ଥାପନ କରିବ ଆପଣଙ୍କ ଝିଅ ଉପାସନା। ଯୋଉ ମା ମାନେ ଆସିଛନ୍ତି ସେଇ ମା ମାନଙ୍କ ସହ ବିଗତ 2 ବର୍ଷ ହେଲାନି ବହୁତ ସମୟ ବିତେଇବାର ସୁଯୋଗ ପାଇଛି, ସୌଭାଗ୍ୟ ପ୍ରାପ୍ତ ହେଇଛି। ସେଇ ମା ମାନଙ୍କ ଆଖିରୁ ଲୁହ ଝରିଯାଏ, ହୃଦୟ ଫାଟିଯାଏ, କୁହନ୍ତି ଆମେ କିଛି ପାଇନୁ। 10 ବର୍ଷ ତଳେ ଯେତେବେଳେ ମୁଁ ସ୍କୁଲରେ ପାଠ ପଢୁଥିଲି, ଛୋଟ ଛୁଆ ଥିଲି, 2013 ମସିହାରେ ମୋ ବାବାଙ୍କ ସହ ଆସିଥିଲି ଫାଇଲିନ୍ ଦ୍ୱାରା କ୍ଷତିଗ୍ରସ୍ତ ଅଞ୍ଚଳ ଆମ କୃଷ୍ଣପ୍ରସାଦ ବ୍ଲକ। ଏଇଠି ସବୁ ଗାଁ ଗୁଡ଼ିକରେ ଘର ଗୁଡ଼ର ଛାତ ଉଡ଼ି ଯାଇଥିଲା, ବହୁତ ଘର ଭାଙ୍ଗି ଯାଇଥିଲା ଏବଂ ଜନସାଧାରଣର ବହୁତ କ୍ଷତି, ଜନସାଧାରଣର ବହୁତ କ୍ଷତି ହେଇଥିଲା। ସେଇ ସମୟରେ ମୋ ବାବା ମୁଁ ଦେଖିଛି ପଦ ପଦବୀରେ ନଥିଲେ, କ୍ଷମତାରେ ନଥିଲେ, ତା ତା ବଜାୟ ତା ସତ୍ତ୍ୱେ ସେ ନିଜ ପକେଟରୁ ନିଜେ ଅନୁଦାନ କରୁଥିଲେ କି କେମିତି ଆମ ଲୋକମାନଙ୍କର କ୍ଷତିପୂର୍ଣ୍ଣ ହେଇପାରିବ। କିନ୍ତୁ ଆଜି କ'ଣ ହଉଛି? ଆଜି ପିସି ନହେଲେ କାମ ହଉନି। ସାମାନ୍ୟ ବିଧବା ଭତ୍ତାରୁ ପଇସା ଖାଇ ଯାଉଛନ୍ତି, ସାମାନ୍ୟ ବୃଦ୍ଧଙ୍କ ଭତ୍ତାରୁ ପଇସା ଖାଇ ଯାଉଛନ୍ତି, ରାସ୍ତା କାମରୁ ପଇସା ଖାଇ ଯାଉଛନ୍ତି। ଯେତେବେଳେ ସ୍କୁଲରେ ଆମ ଭବିଷ୍ୟତର ପିଢ଼ି ଛୋଟ ଛୁଆମାନେ ସ୍କୁଲ ଯାଆନ୍ତି, ସେଇ ସ୍କୁଲରେ ମଧ୍ୟ ରାଜନୀତିକରଣ ହଉଛି। କେତେ ଲଜ୍ଜାର କଥା। ଆପଣମାନେ ଭାବନ୍ତୁ, ପିସି ନହେଲେ ଆଜିକାଲି କିଛି ହଉନି। ସବୁ ଅଧିକାରୀମାନଙ୍କୁ ମଧ୍ୟ ଏଇଟା ଗୋଟେ ଅନୁରୋଧ ବି ରହିବ ଏବଂ ଚେତାବନୀ ବି ରହିବ, ଯୋଉ ଲୋକମାନେ, ଯୋଉ ଦୁଃଖୀ ରଙ୍କି ରୋଗୀ ଖଟିଖିଆ ମାନେ ଅଛନ୍ତି, ତାଙ୍କ ପେଟରେ ଭୋକ ଅଛି, କେନ୍ଦ୍ରରୁ ଚାଉଳ ଆସୁଛି, ସେଇ କିରାନୀ ସ୍ତରରେ ରାଜନୀତିକରଣ ପୂରେଇ ଆମ ଲୋକମାନଙ୍କୁ ଭୋକିଲା ରଖନ୍ତୁନି। ସେମାନଙ୍କ ନିଶ୍ୱାସ ପଡ଼ିବ, ଯେତେବେଳେ ଭୋକିଲା ପେଟରୁ ନିଶ୍ୱାସ ଆସେ ସବୁ ଧ୍ୱଂସ ହେଇଯିବ। ସେ ବିଦେଶୀ ଶକ୍ତି ଥାଉ କି କିଏ ବି ଥାଉ, ଯିଏ ଆମର ଅଞ୍ଚଳରେ ସରକାରୀ ଦଳର ପ୍ରତିନିଧିତ୍ୱ କରୁଥିଲେ ସେ ମଧ୍ୟ ଏଇ କଥା କହିଛନ୍ତି କି ବିଗତ 5 ବର୍ଷ ହେଲାନି ବ୍ରହ୍ମଗିରିବାସୀ, କୃଷ୍ଣପ୍ରସାଦବାସୀ ଏବଂ ପୁରୀ ସଦରବାସୀ ଗୋଟେ ବହୁତ ବଡ଼ ଭୁଲ କରିଦେଇଛନ୍ତି। ଗୋଟେ ଗଣତାନ୍ତ୍ରିକ ନିଷ୍ପତ୍ତିକୁ, ଲୋକଙ୍କ ନିଷ୍ପତ୍ତିକୁ ଭୁଲ କହୁଛନ୍ତି। ଏହା ମଧ୍ୟ କହୁଛନ୍ତି କି ଯେହେତୁ ସରକାରୀ ଦଳର ପ୍ରତିନିଧି ଏଇଠି କ୍ଷମତାରେ ନାହାନ୍ତି, ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ବିଭିନ୍ନ ସରକାରୀ ଯୋଜନା ଗୁଡ଼ିକରୁ ବାଦ ପଡ଼ିବ। ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ଯୋଗ୍ୟ ହିତାଧିକାରୀ ମାନେ କିଛି ବି ବେନିଫିଟଠୁ ବାଦ ପଡ଼ିଯିବେ, ବଞ୍ଚିତ ରହିବେ। ଏଇଟା କେତେ ଲଜ୍ଜାର କଥା। ଯେତେ ମୁଁ ଜାଣିଛି ଯେବେ 4.5 କୋଟି ଓଡ଼ିଆ ହେଉଛନ୍ତି ମୋ ପରିବାର, ତାହେଲେ ମୁଁ ଆଜି ପ୍ରଶ୍ନ ପଚାରିବାକୁ ଚାହିଁବି, ଆପଣ ସମସ୍ତେ ହେଉଛନ୍ତି ସାକ୍ଷୀ, ଯଦି ଆମେ ସମସ୍ତେ ଆପଣଙ୍କର ପରିବାର, ତାହେଲେ ଏଇଠି ଯେ ପ୍ରତିନିଧିତ୍ୱ କରୁଛନ୍ତି ସେ କୋଉ ହିସାବରେ କହୁଛନ୍ତି କି ଯଦି ସରକାରୀ ଦଳକୁ ଭୋଟ ଦେବୁନି ତାହେଲେ ଆମେ ବଞ୍ଚିତ ରହିଯିବୁ ସବୁ ଯୋଜନା ଗୁଡ଼ିକରୁ? ଏଇଟା ଦୁର୍ଭାଗ୍ୟଜନକ ଆଉ ଅତି ନିନ୍ଦନୀୟ କଥା। ଆମେ ଘୋର ନିନ୍ଦା କରୁଛୁ। ଆଜି ବି ଯଦି ଉଦାହରଣ ଦେବାକୁ ଯିବି ତାହେଲେ ମନେ ପକେଇବେ ଆପଣମାନେ, ଗତ ବର୍ଷ ତଥ୍ୟ ଉପସ୍ଥାପନ କରିଥିଲି ଜନସାଧାରଣରେ, ଗୋପବନ୍ଧୁ ଗ୍ରାମୀଣ ଯୋଜନା ଗୋଟେ ଏମିତି ଯୋଜନା ଯୋଉଥିରୁ ଗାଁ ଗହଳିରେ ରାସ୍ତାଘାଟ ହୁଏ। ରାସ୍ତା କେତେ ଆବଶ୍ୟକ ସେଇଟା ମୁଁ ନିଜେ ଅନୁଭବ କରିଛି। ଗତ କିଛି ବର୍ଷ ହେଲାନି ଅଞ୍ଚଳରେ ବୁଲି ଆସୁଛି ଏବଂ କିଛି କିଛି ଜାଗାରେ ରାସ୍ତା ଏତେ ଖାଲ ଢିପ ହେଇକି ରହିଛି, ସେଇଠି ଚାଲିକି ଯିବା ତ କଷ୍ଟ ହେଉଛି। ଆପଣମାନେ ଭାବନ୍ତୁ ଗାଡ଼ିରେ ଯେତେବେଳେ ଯାତାୟାତ କରନ୍ତି ସେତେବେଳେ କିପରି ଅବସ୍ଥା ହେଉଥିବ। ଗୋପବନ୍ଧୁ ଗ୍ରାମୀଣ ଯୋଜନା ଆସିଥିଲା ସେଇ ରାସ୍ତା ଗୁଡ଼ିକର ମରାମତି ପାଇଁ, ସେଇ ରାସ୍ତା ଗୁଡ଼ିକ କେମିତି ବନିବ ସେଇଥିପାଇଁ। ସେଇ ପଇସାରୁ ବାଟ ମାରଣା ହେଉଛି, ସେଇ ପଇସା ବ୍ଲକରୁ ଯାଉଛି। ଛତରପୁରର ସର୍କିଟ ହାଉସରେ 6000 ଟଙ୍କା ଦଉଛି ଚା ପାଣି ପାଇଁ। ସେଇ ପଇସା ଯାଉଛି ଗୋଟେ ଲକ୍ଜୁରୀ ହୋଟେଲ, ଗୋପାଳପୁରରେ ଗୋଟେ ଲକ୍ଜୁରୀ ହୋଟେଲରେ ରାତ୍ରି ଯାପନ ପାଇଁ ଗୋଟେ ବ୍ୟକ୍ତି ବିଶେଷର। ଏଇଟା କି ନ୍ୟାୟ? ପିସି ନହେଲେ କାମ ହବନି। ଫଲ୍ସ ବିଲ୍ କରି କରି ସବୁ ପଇସା ଖୋଳି ଖୋଳି ଖାଇଗଲେନି। କହିବାକୁ ବି ଲାଜ ଲାଗୁଛି, ରାଗ ଲାଗୁଛି, ଦୁଃଖ ଲାଗୁଛି। ବିଗତ କିଛି ଦିନ ତଳେ ମୁଁ ଆମର ସିନିୟର ଲିଡର ଲକ୍ଷ୍ମୀ ବାବୁଙ୍କର ଘରୋଇ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲି। ସେ ସମୟରେ ସାହୁ ସାହି ଯାଇକି, ବଡ଼ଝାଡ଼ ପଞ୍ଚାୟତରେ ସାହୁ ସାହି ଯାଇକି ଗୋଟେ ରାସ୍ତା ଦେଖେଇଲେ, କାହାର ବାଡ଼ି ପଛ ରାସ୍ତା। 2 ଲକ୍ଷ ଟଙ୍କା ବିଲ୍ ହେଇଛି। ରାସ୍ତା କାମ କାଇ? ରାସ୍ତା ପାଇଁ ଜାଗା କାଇ? ଫଲ୍ସ ବିଲ୍ର ଏଇଟା ଗୋଟେ ମାତ୍ର ଛୋଟିଆ ଉଦାହରଣ। ଯଦି ଆପଣମାନେ କ୍ୟାଶ ବୁକ୍ କାଢ଼ିକି ଦେଖିବେ ଏଇ ବ୍ଲକର, ତାହେଲେ ଆପଣମାନେ ତଥ୍ୟ ସବୁ ପାଇବେ କେମିତି ହରି ଲୁଟ୍ ହେଉଛି। ଆଇଟିଆଇ କଲେଜର ବିଗୁଲ ବଜେଇକି ଆସିଛନ୍ତି। ଆପଣମାନେ ଜାଣିଛନ୍ତି ସେଇ ଆଇଟିଆଇ କଲେଜ ପାଇଁ ଯେତେବେଳେ ପ୍ରସ୍ତାବ ଦିଆଯାଇଥିଲା, ମୁଁ ପଚାରିବାକୁ ଚାହୁଁଛି କ'ଣ ସେ ପ୍ରସ୍ତାବରେ ଏହା ଥିଲା କି ଡିଷ୍ଟେମ୍ପର ଜାଗାରେ ଚୂନ ମାରିକି ଜନତାଙ୍କ ଆଖିରେ ଚୂନ ମାରିଦେବ, ଜନତାଙ୍କୁ ଧୋକା ଦେବ, ଜନତାଙ୍କୁ ଭୁଆ ବୁଲେଇବ? ଯାହା ମୁଁ କହି ଆସିଛି ଆଜି ମଧ୍ୟ ଦୋହରେଇବାକୁ ଚାହିଁବି, ଏଇଟା କେବଳ ଦୁର୍ନୀତି ନାହିଁ, ଏଇଟା କେବଳ ହରି ଲୁଟ୍ ନାହିଁ, ଏଇଟା କେବଳ ଲୁଣ୍ଠନ କରାହଉନି, ଏଇଟା ହେଉଛି ଘୋର ଅନ୍ୟାୟ, ଘୋର ପାପ। ଆଉ ଏଇ ସମସ୍ତ ଲୋକମାନେ ଯେଉଁମାନେ ଆଜି ସମର୍ଥନ ଦେବା ପାଇଁ ଆଜି ଆସିକି ଉପସ୍ଥିତ ହେଇଛନ୍ତି, ଆମ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି, ଏଇ ସ୍ୱାଭିମାନୀ ମାଟିର ସ୍ୱାଭିମାନୀ ଲୋକମାନଙ୍କର ନିଶ୍ୱାସ ପଡ଼ିବ। ଯେଉଁ ମା ମାନଙ୍କର ଆଖିରୁ ଲୁହ ଝରୁଛି, ଆଖିରୁ ଏତେ ବର୍ଷ ହେଲାନି ଲୁହ ଶୁଖି ନାହିଁ, ସେଇ ମା ମାନଙ୍କ ଲୁହ ପଡ଼ିବ। ବିନାଶ କାଳେ ବିପରୀତ ବୁଦ୍ଧି, ଥରେ ଜବାବ ପାଇସାରିଛନ୍ତି, ଏବେ ଆଉ କିଛି ମାସ ପରେ ପୁଣି ଥରେ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ଗୋଟେ ତଗଡ଼ା ଜବାବ ଦେବେ। ଏହା ମଧ୍ୟ କହି ଆସିଛି, ଆପଣମାନଙ୍କ ଝିଅ ପାଇକ ବିଦ୍ରୋହର ବୀରତ୍ୱକୁ ନିଜ ରକ୍ତରେ ନେଇକି ଆସିଛି। ସେଇ ସ୍ୱାଭିମାନୀ ପାଇକ ଅଞ୍ଚଳର ସ୍ୱାଭିମାନୀ ସୁପୁତ୍ର ଲଳାତେନ୍ଦୁ ବିଦ୍ୟାଧର ମହାପାତ୍ର, ଆପଣ ସମସ୍ତଙ୍କ ପ୍ରିୟ ଲୁଲୁ ଭାଇଙ୍କ ଝିଅ, ତାଙ୍କ ଚେହେରା, ତାଙ୍କ ରକ୍ତ ନେଇକି ଆସିଛି, ତାଙ୍କ ସ୍ପିରିଟ ନେଇକି ଆସିଛି। ଆପଣମାନଙ୍କ ପାଇଁ କାମ କରିବି, ଅନ୍ୟାୟ ବିରୁଦ୍ଧରେ ଆୱାଜ ଉଠେଇବି, ସଦା ସର୍ବଦା ଆପଣ ସମସ୍ତଙ୍କ ପାଇଁ ରହିବି। ବାବା ମତେ ଗୋଟେ କଥା କହିଥିଲେ କି ମାମା, ଆମ ଘରୁ ପଛେ ପଇସା ଯିବ ଆମ କନଷ୍ଟିଟ୍ୟୁଏନ୍ସିକୁ, ଆମ ନିର୍ବାଚନ ମଣ୍ଡଳୀକୁ, କିନ୍ତୁ ନିର୍ବାଚନ ମଣ୍ଡଳୀରୁ ଟଙ୍କାଟେ ଆମ ଘରକୁ ଆସିବନି। ଯଦି କେବେ ଟଙ୍କାଟେ ଆସିଲା ସେଇଟା ହଉଛି ହରାମର ପଇସା, ଆଉ ସେଇଦିନ ଜାଣିବୁ ଲକ୍ଷ୍ମୀ ଛାଡ଼ିଗଲେ ଆମ ଘରୁ। ଏହା ଥିଲା ମୋ ପିତାଙ୍କ ସଂସ୍କାର। ଆଜି ମୋ ଦଳର ମୁଖିଆ, ଆମ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ମଧ୍ୟ ଗୋଟେ ନାରା ଦେଇଛନ୍ତି, ନା ଖାଉଙ୍ଗା ନା ଖାନେ ଦୁଙ୍ଗା। ସେଇ କଥାକୁ ଆଖି ଆଗରେ ରଖି ମୁଁ କହିବାକୁ ଚାହୁଁଛି, ଯଦି କେହି ମୋ ଅଞ୍ଚଳରେ ଦୁର୍ନୀତିର ଚିନ୍ତା ବି କରିଲା, ତାହେଲେ ମନେ ରଖନ୍ତୁ ଏଇଠି ଉପାସନା କହିକି ଯାଇଛି, ଲଢ଼େଇ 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 ହବ। ଆପଣ ସମସ୍ତଙ୍କୁ ପୁଣି ଥରେ ଅନ୍ତରରୁ ଧନ୍ୟବାଦ ଜଣେଇବାକୁ ଚାହିଁବି। ନ୍ୟାୟର ଏଇ ଲଢ଼େଇରେ ଆପଣ ସମସ୍ତେ ମୋ ସାଥ ଦେଉଛନ୍ତି, ଆମ ଏଇ ଆହ୍ୱାନକୁ ଆହୁରି ମଜବୁତ କରୁଛନ୍ତି। ଆଉ ନିଶ୍ଚିତ ଭାବରେ ମୁଁ ଏହା ଭାବୁଛି କି ଗୋଟେ ଭଲ ପ୍ରଭାବ ପଡ଼ିବ। ଯେଉଁମାନେ ଏତେ ଦିନ ହେଲାନି ଲୁଣ୍ଠନ କରି ଆସୁଛନ୍ତି, ସେଇମାନଙ୍କୁ ବି ମଧ୍ୟ ଗୋଟେ ଶକ୍ତ ଜାବଡ଼ା ଏବଂ ଗୋଟେ ଚେତାବନୀ, ଯଦି ଏଇଠି ଏମିତି ଦୁର୍ନୀତି ଜାରି ରଖିଲ ପରିଣାମ ବହୁତ ସାଂଘାତିକ ହବ। ମନେ ରଖିବ, ପାଇକ ଘରର ଝିଅ, ଏଇଟା ପାଇକ ଅଞ୍ଚଳ, ଏଇଟା ପାଇକ ମାଟି, ଏଇଟା ସ୍ୱାଭିମାନୀ ମାଟି। ମନେ ରଖିବ, ଜୀବନରେ ମଣିଷ ଚିହ୍ନିବା ହେଉଛି ସବୁଠୁ କଷ୍ଟ। ଛାଡ଼ିଦିଅ ସେସବୁ, ମଣିଷ ଚିହ୍ନିବାର କିଛି ଦରକାର ନାହିଁ, କିନ୍ତୁ ମଣିଷର ପେଟର ଭୋକକୁ ଚିହ୍ନ। ସେଇ ଭୋକିଲା ପେଟରୁ ଯଦି ନିଶ୍ୱାସ ଆସିଲା, ନିଶ୍ୱାସ ପଡ଼ିଲା, ଯଦି ସେଇ ଭୋକିଲା ପେଟରୁ ଅଭିଶାପ ପଡ଼ିଲା, ତାହେଲେ ଆଉ କିଛି ରହିବନି, ସବୁ ଅହଙ୍କାର ଭାଗିଯିବ। ନିଶ୍ଚିତ ଭାବରେ ପୁଣି ଥରେ ଯେଉଁ ନାରା ଦେଇକି ଦେଇଥିଲି, ଆଉ ଥରେ ତାକୁ ଦୋହରେଇବାକୁ ଚାହିଁବି ଏବଂ ମୋ ବାର୍ତ୍ତା ଶେଷ କରିବାକୁ ଚାହିଁବି। ଲଢ଼େଇ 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 ହବ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ। ଜୟ ଜଗନ୍ନାଥ।